ଗନ୍ଧେଇବାରେ ହ୍ୟାଲୋ ଗାଇସ୍, ଏ ଭିଡ଼ିଓଟି ଏକ କାଳ୍ପନିକ ଭିଡ଼ିଓ। ଦୟାକରି କେହି ଦେହକୁ ନେବେ ନାହିଁ। ଏହା କାହାକୁ ବ୍ୟାଖ୍ୟା କରି ବନାଯାଏ ନାହିଁ। ଏହାକୁ ଦେଖିଲା ପରେ ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗନ୍ଧେଇବାରେ ଫୋନଟା ରଖ। କେତେ ଦିନ ହେଲା ବୁଝିବା ତ ଗୋଟେ କରୁନେ। ଆରେ ଗୋଟେ ବୁଝିବା ତ ହଉ କରିବା। ହଁ କଣ କହୁଛୁ ଲୋକ? ମୁଁ ରେଡି ଅଛି କରିବା। ମାଂସ ମାଂସ କରିବା ନା କଣ? ହଁ ମାଂସ କରିବା, ଚିକେନ କରିବା, ମଟନ କରିବା। ଆଜି ମଟନ ମଟନ କରିବା ଆଉ। ମଟନ କରିବା। ହଉ ମାର୍କେଟ ଯିବା। ହଁ ଯିବା, ମୁଁ କାଟି ନେଇକି ଆସିଛି। ତୁ ଯା ଗାଡି ଫାଡି ନେଇକି ବାହାରିକି ଯା। ଆଉ ଚାଲ ସବୁ ଯିବା ଆଉ। ପଇସା ପଠେଇ ଦଉଛି ଫୋନ ପେ ରେ। ହଁ ତମ ପଇସା ପଠେଇବ ଲୋକ ଅଛି। ତୁ ଗାଡି ନେଇକି ଆସିବୁ ଯା। ମୁଁ କାଟି ନେଇକି ଆସିଛି। ଯିବା ଆଉ। ଚାଲ ଜଗା ହଉ କାଟି ନେଇକି ଆସିଛି। ବାହାରିକି ଆସିବୁ ଯା। ପାର୍ଟି କରିବା ଆଜି। ମୁଁ କରିବି। ଆରେ ଚାଲ ସମସ୍ତେ ବଡ଼ ସାଙ୍ଗମାନେ ମିଶିକି କରିବା। ମୁଁ କରିବି। ଯାଅ ଯାଅ ବାହାରିକି ଆସିବ ଯାଅ। ନା ମନ ଭଲ ନାହିଁ କରିବି। କଣ ହେଇଛି ତ? ନା କିଛି ସାଙ୍ଗମାନଙ୍କୁ କହିବୁନି ଆଉ କାହାକୁ ଜଣେଇବୁ ତୁ? ସାଙ୍ଗମାନଙ୍କୁ କହ ତୋର କଣ ହେଇଛି କହ। କିସ କହିମି ଆଉ ରେ ଭାଇ, ବସିଲୁ ଟିକେ ବୁଝିବା ତା କଥା କହ। କଣ ହେଇଛି କହ? କେତେ ଜଣ ବାହା ହେଇପାରିବି? କଣ ପାଇଁ? କଣ ଯେତେ ଆଡୁ ଝିଅ ଦେଖତେ ଆସୁଛନ୍ତି, ଦେଖିଲା ବେଳକୁ ବାହା ହେଇପାରୁନି। ରାଜି ହଉନାହାନ୍ତି ନା କଣ? ରାଜି ହଉନାହାନ୍ତି। କଣ କହୁଛନ୍ତି? ଏତେ ଛୋଟିଆଟେ ହିରୋ ରାଜି ହଉନାହାନ୍ତି? ଆଉ ଟୋକାଟା ଦେଖିବାକୁ ଗୁଲଗାଲିଆ ଭଳିଆ, ଲକ୍ଷେ ଝିଅ ଘୁଡ଼େଇବେ ନା, ରାଜି ହଉନାହାନ୍ତି। କେମିତି ରାଜି ହେବେ? ନା ଶୁଣିଲା ବେଳକୁ ତ ମନା କରିଦଉଛନ୍ତି। ଆରେ ତୁ କିସ ନାଁଟା କହିଛୁ କି? ଆରେ ଜଗଦୀଶ କହିଲା ବେଳକୁ ରାଜି ହେଇଯାଉଛନ୍ତି। ଜଗଦୀଶ ମହାରଣା କହିଲା ବେଳକୁ ମନା କରୁଛନ୍ତି। ମହାରଣା? ମହାରଣାରେ କଣ ଅଛି କି? ଆରେ ଭାଇ, ନିଶା ମହାରଣା। ନିଶା ମହାରଣା? ଆରେ ନିଶା ମହାରଣା ତମ ସମ୍ପର୍କ କି? ନା। ଆରେ ମୁଁ ଗାଡି ନେଇ ବାହାରେ ଠିଆ କରିଛି, ଆଉ ଯିବା ଯେ ମଟର ଆଣିବା। ତୁ ଯା ଗାଡି ପାଖକୁ ଠିଆ ହେଇଥା, ମୁଁ ଯାଉଛି। ତୁମେ ଆସ। ଏଇ ରିଲେଟିଭ ସିନା ନୁହେଁ, କିନ୍ତୁ ମହାରଣା ଘର ଝିଅ ଦେବେନି। ଏଇ ନିଶା ମହାରଣା କଥା ଶୁଣିକି ସେଇ ମହାରଣା ଜାତି ବୋଲି ଝିଅ ଦଉନାହାନ୍ତି ନା କଣ? ହଁ ଭାଇ। ଆରେ ସେଇଥିପାଇଁ ମୋର ବି ସାହୁ, ମୁଁ ବିଶ୍ୱଜିତ ସାହୁ କହିଲାକୁ ଯେତେ ଆଡେ ଦେଖତେ ଯାଉଛୁ ସବୁ ଉଠିକି ପଳଉଛନ୍ତି। ବିଶ୍ୱଜିତ କହିଲି ପ୍ରଥମ, ସବୁ ରାଜି ହେଲେ, ସବୁ କଥା ହେଲା। ତାପରେ ଟାଇଟେଲ ପଚାରିଲେ, ମୁଁ ସାହୁ କହିଦେଲି, ଉଠିକି ପଳେଇଲେ। ଆରେ ସାହୁ ଭାଉଜ ନୁହଁ ତ? ଆରେ ମତେ ଲାଗୁନି ତାହେଲେ ଜଗା ଆଉ ନିଶା ମହାରଣା ସାହୁ ଭାଉଜ ଥିଲା ବୋଧେ ଆମ ଝିଅଙ୍କର ବାହାଘର ଆରେ ହବ ବୋଲି। ତମେ ଟେନସନ ନିଅନି, ତମ ବଡ ଭାଇ ଅଛି, ତମ ବାହାଘର ମୁଁ କରିବି। କେମିତି ତମମାନଙ୍କର ବାହାଘର ହବନି ମୁଁ ଦେଖିନି। ତମମାନଙ୍କର ବାହାଘର ମୁଁ କରିକି ହିଁ ରହିବି। ସତେ? ଭାଇ ମାନେ ସେକେଣ୍ଡ ପାର୍ଟରେ ଦେଖିବା।